ପ୍ରଥମେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ସେ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ଭରସା ଦେଖାଇଛନ୍ତି, ଏବଂ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ଯେଉଁ ବିଶ୍ୱାସ ଏବଂ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋଦିଙ୍କ ପାଇଁ, ସେ ବିଶ୍ୱାସ ଭଲ ପାଇବା ମୋତେ ଦେଖାଇଥିଲେ ଏବଂ ସେଇଟା ବହୁତ ଭୋଟ୍ ଜରିଆରେ ବି ପରିଣତ ହୋଇଛି, ଏବଂ ସେଇ ବିଶ୍ୱାସ କେମିତି ସଦାବେଳେ ରହିବ, ମାଟି ପାଇଁ କାମ କରିବା ପାଇଁ ଆସିଥିଲି, ଆହୁରି ପାଖାପାଖି 7 ରାଉଣ୍ଡ ବାକି ଅଛି ଯାହା ଖବର ମିଳୁଛି, ଯାହା ନିର୍ଦ୍ଦେଶ ରହିବ ଯଦି ମୁଁ MLA ହେଲି କି ନ ହେଲି ସେଇଟା ମୁଁ ଭାବିକି ରାଜନୀତି କରିବା ପାଇଁ ଆସିନି, ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଥିଲି ଏବଂ ମାଟି ପାଇଁ କାମ କରିବି। ମାର୍ଜିନ୍ କେତେ ମାର୍ଜିନ୍ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ମୁଁ ଷ୍ଟ୍ରାଟେଜି କି ମାର୍ଜିନ୍କୁ ଲକ୍ଷ୍ୟ କରିକି ରାଜନୀତିକୁ ଆସିନଥିଲି, ମୁଁ ମାଟି ପାଇଁ ସେବା କରିବା ପାଇଁ ଆସିଥିଲି, ଏବଂ ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ସହଯୋଗ ମିଳିଛି, ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଆଉ ଥରେ ଆପଣମାନଙ୍କ ଜରିଆରେ ଯୁବକମାନଙ୍କୁ, ସ୍ପେଶିଆଲି ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର୍ମାନେ ଆସିକି ମତଦାନ କରିଛନ୍ତି, ସମର୍ଥନ ଦେଖାଇଛନ୍ତି ଏବଂ ପଲିଟିକ୍ସରେ ଇଣ୍ଟରେଷ୍ଟ ଶୋ କରିଛନ୍ତି, ନିଶ୍ଚିତ ରୂପେ ଯେଉଁ ହାଇଏଷ୍ଟ ପରସେଣ୍ଟାଇଲ୍ ଅଫ୍ କୁଲିଂ ହେଇଛି ଡେଲାଙ୍ଗ ପିପିଲିରେ, ତା ପାଇଁ ବି ମୁଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଛି, ନିଶ୍ଚିତ ରୂପେ ବହୁତ ବିଶ୍ୱାସ ମୋ ଉପରେ ଅଛି, ପାଖାପାଖି ବର୍ଷେ ହେଲା ଆମ ଅଞ୍ଚଳରେ କେହି ବିଧାୟକ ନଥିଲେ ବାପାଙ୍କ ଦେହାନ୍ତ ପରେ, 2-2 ଥର ଇଲେକ୍ସନ୍ଟି ସ୍ଥଗିତ ଥିଲା, ମୁଁ କୋଉଠି ନା କୋଉଠି 2019 ମଧ୍ୟ ବିଟ୍ କରିସାରିଲେଣି ଅଲରେଡି ଏ ପର୍ଯ୍ୟନ୍ତ ଜନାଦେଶ। ନାଇଁ, କାଉଣ୍ଟିଂ ତ ଚାଲିଛି, ଯାହା ମୁଁ କହୁଥିଲି ଆହୁରି 7 ରାଉଣ୍ଡ ବାକି ଅଛି, ଯାହା ନିଷ୍ପତ୍ତି ରହିବ ତାକୁ ଆମକୁ ମାନିବା ପାଇଁ ପଡ଼ିବ, ଜନତା ଆମର ମାଲିକ, ମାଲିକଙ୍କର ସେବା କରିବା ପାଇଁ ଆମେ ସେବକ ହେଇକି ଆସିଛୁ, ନିଶ୍ଚିତ ରୂପେ ଯେଉଁ ବିଶ୍ୱାସ ମୋ ଉପରେ ଦେଖାଇଛନ୍ତି, ଭରସା ଦେଖାଇଛନ୍ତି, ସେଇ ବିଶ୍ୱାସ ଭରସା ଏବେ ଭୋଟ୍ ଜରିଆରେ ବି କନ୍ଭର୍ଟ ହେଇଛି, ସବୁ ରାଉଣ୍ଡରେ ପାଖାପାଖି ଆମକୁ ଲିଡ୍ ମିଳିଛି, ଭଲ ଲିଡ୍ ମିଳିଛି। କେଉଁଠି ନା କେଉଁଠି 2019 ମହାରଥୀ, ସ୍ୱର୍ଗତ ମହାରଥୀ ଯେତିକି ଭୋଟ୍ ପାଇଥିଲେ ତାଠୁ ମଧ୍ୟ ଅଧିକ କ୍ରସ୍ କଲେଣି, କେଉଁଠି ନା ସ୍ନେହ ଯେଉଁ ରହିଥିଲା ସ୍ୱର୍ଗତ ମହାରଥୀଙ୍କ ପ୍ରତି ଡେଲାଙ୍ଗ ଏବଂ ପିପିଲିବାସୀ ସିମ୍ପାଥି ମଧ୍ୟ ଆଉ କିଛି କାମ କଲା ଯାହାଫଳରେ। ନାଇଁ, ସିମ୍ପାଥି ମୁଁ କହିବିନି, ସେଇଟା ମୁଁ କହିବି ଯେଉଁ ବିଶ୍ୱାସ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେ କାମ କରୁଥିଲେ, ତାଙ୍କ ସୁଖ ଦୁଃଖରେ ସାଥି ହେଇକି ତାଙ୍କ ପାଖରେ ପହଞ୍ଚୁଥିଲେ, ସେ ଯେଉଁ ତାଙ୍କୁ 7 ଥର ବିଧାୟକ କରିଥିଲେ, ମୋ ଉପରେ ବି ସେଇ ବିଶ୍ୱାସ ଅଛି, ଭଲ ପାଇବା ରହିଛି, ଯେତେବେଳେ ମୁଁ ଗାଁ ବୁଲୁଥିଲି, ଘର ଟୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି, ସେଇ ବିଶ୍ୱାସ ଭରସା ମୋ ଉପରେ ଦେଖିଛନ୍ତି ଏବଂ ସେ ବିଶ୍ୱାସ ଭରସାକୁ ବଜାୟ ରଖିବି ଏବଂ ମାଟି ପାଇଁ କାମ କରିବି। ପ୍ରଥମ ରହିବ ଯାହା ବେସିକ୍ ନେସେସିଟି ରହିଛି ତାକୁ କେମିତି ପୂରଣ କରିବି, ଜନସାଧାରଣଙ୍କ ପାଖରେ ପହଞ୍ଚିକି ତାଙ୍କର ସୁଖ ଦୁଃଖରେ ସାଥି ହେଇକି ତାଙ୍କର ଆଦେଶ ନିର୍ଦ୍ଦେଶ କାମ କରିବି।